କରୁଛ? ମାମା ଡାଡୁ ରବି ହେଇଛି। କଲରା ଖାଉଛ? କଲରା ଖାଇଲେ କ'ଣ ହବ? ବଡ଼ ପାଟିରେ କହିଲ। ନା ସବୁ ପିଲାମାନଙ୍କୁ କୁହ, ସମସ୍ତେ ଖାଇବେ। ତମେ ଖାଉଛ ମାନେ ସବୁ ଛୋଟ ପିଲାମାନଙ୍କୁ କହିଲେ ସେମାନେ ବି ଖାଇବେ। ସବୁ ପିଲାମାନଙ୍କୁ କୁହ କଲରା ଖାଇଲେ କୁର୍ମି ମରିଯିବେ। କଲରା ଖାଇଲେ କୁର୍ମି ମରିଯିବେ। ଆଉ ଆମ ସ୍କିନ୍ ବି ଭଲ ରହିବ। ଆମ ସ୍କିନ୍ ବି ଭଲ ରହିବ। ଆଉ ଦେହ ହାତ କୁଣ୍ଡେଇ ବି ହବନି, ଜାଣିଛୁ ନା? ସେଥିପାଇଁ କଲରା ଖାଇଲେ ବହୁତ ବଢ଼ିଆ, ନା କି? କଲରା ଖାଇଲେ ଡାଇବେଟିସ୍ ବି କଣ୍ଟ୍ରୋଲ ରହିବ। ତମେ କେମିତି ଖାଉଛ? ତମେ କ'ଣ ହେଇଯାଇଛ ଏବେ? କହୁନ ତମେ ଏବେ କ'ଣ ହେଇଯାଇଛ? ଆଉ ସେମାନେ ତ ଏମିତି ଖାଆନ୍ତିନି, ଡଗ୍ ଭଳିଆ ଖାଉଛ। ଖାଉଛ ନା ଚାଟୁଛ? ହଁ ପଟାଟୋ ପଡ଼ିଛି, ଆଳୁ। ଆଳୁ ତମେ ଖାଇନ କେମିତିଆ? ତଳ ହଟ୍ ଲାଗୁଛି, ଏବେ ସାଙ୍ଗେ ସାଙ୍ଗେ ଗରମ ଗରମ କରିକି ଆଣିଲି ନା। ଗରମ ଗରମ ଖାଇଲେ ବଢ଼ିଆ ଟେଷ୍ଟ ଲାଗିବ ଭଜା। ନା ସତ ସତିକା ଖାଆନ୍ତି। ଖାଇଦିଅ। ତମକୁ ପୁଣି ଖାଇଲେ ଦେଖିଲେ ସବୁ ପିଲାମାନେ ବି ଖାଇବେ, ନହେଲେ କେହି ବି ଖାଇବେନି। ଆଉ ସବୁ ପିଲାମାନେ ବି ବଦମାସ କରିବେ। ତମେ ଯେତେବେଳେ ଖାଇଦେବ ସବୁ ପିଲା କହିବେ ଏଇଠି ଶ୍ରେୟାଂଶ ଖାଇଦେଉଛି, ଆମେ ବି ସବୁ ଖାଇଦେବା। ନହେଲେ ଶ୍ରେୟାଂଶର ଖାଲି ସବୁ କୁର୍ମି ମରିଯିବ, ଆଉ ଆମର ମରିବନି। ଖାଇଦିଅ ଚୋବେଇ ଚୋବେଇକି। ତମେ ମେଡ଼ିସିନ ସବୁ ଖାଇ ଦେଉଛ ନା? ଭେରି ଗୁଡ୍। ବାଏ ବାଏ ଟିକେ କରିଦିଅ। ବାଏ ବାଏ ଟିକେ କରିଦିଅ ପ୍ଲିଜ୍। ତମେ କ'ଣ ଡଗ୍ ହେଇଯାଇଛ କି? ବାଏ ବାଏ।